ମୁଁ ଶୁଖୁଆ ଭଜାଟା ପିଆଜ ଆଉ ଲଙ୍କାରେ ଗାର୍ନିସ୍ କରିଦେଇଛି। ଖାଇବେ, ଆପଣ କହିବେ କେମିତି ଟେଷ୍ଟି ହେଇଛି। ଏଇଟା ହେଲା ଆମର ଶୁଖୁଆ, ଖଇଙ୍ଗା ଶୁଖୁଆ। ଆପଣ ଖଇଙ୍ଗା ମାଛ ଖାଇଥିବେ, ଖଇଙ୍ଗା ଶୁଖୁଆଟା କେବେ ଭାରି ଟେଷ୍ଟି। ଆଉ ନିଜ ହାତରେ ତେଲ ହଳଦୀ ଦେଇ ନିଜେ ବନେଇଛି। ଏଇଟା ଶୁଖୁଆରେ ମୁଁ ହଳଦୀ ଗୋଳେଇ ଦେଇଛି। ଅରୁଆ ଚାଉଳ, ଅରୁଆ ଚାଉଳ ଏଇଟା ଟିକେ ଜିରା, ଟିକେ ସୋରିଷ, ଟିକେ କଞ୍ଚା ଲଙ୍କା, ଟିକେ ରସୁଣ, ଟିକେ ପିଆଜ, ସେଥିରେ ବଟାଟା ଦିଆ। ଗ୍ୟାସକୁ ଅନ୍ କରିକି ପେନ୍ ବସେଇଲି। ଆକୁ ଆମର ଏଇଟା ସୋରିଷ ତେଲ ଭଲ ଶୁଖୁଆଟାକୁ। ତେଲ ଗରମ ହେଇଗଲା, ଶୁଖୁଆଟା ପକେଇଦବା। ମସଲାଟା ଅରୁଆ ଚାଉଳଟା ଦେଇଦେବା। ତାହେଲେ ତ ଶୁଖିଲା ଦେଇଦବା। ଗୋଟେ ପଟ ହେଇଗଲା, ଆମର ଏଇଟା ମସଲାଟା ହେଇଗଲା। ତାପରେ ଲଙ୍କା ଗୁଣ୍ଡ, ଯେ ଲଙ୍କା ଖାଉଥିବ ଟିକେ ଅଧିକା ରାଗ, ସ୍ୱାଦ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ପକେଇବା, ଟିକେ କଲର ବି ଦେଖାଯିବ। ମସଲାଟା ଆମର ମସଲାଟା ଦେଇଦବା। ଆମର ଗୋଟେ ପଟ ହେଇଗଲା। ସୁନ୍ଦର ଭାବରେ ଉଠି ଯାଉଛି।
ସମସ୍ତେ ରାଗ ଟିକେ ପସନ୍ଦ ନା, ଲଙ୍କା ଟିକେ ଭାଜି ଦେଇଥିବା ଗାର୍ନିଶ୍ ପାଇଁ। ଏବେ ଆମର ଶୁଖୁଆ ଭଜାଟା ହେଇଗଲା। ଏଇଟା ପଖାଳ ଭାତ, ଆମ ଓଡିଆ ଲୋକ ପଖାଳ ଭାତରେ ସେ ଭଲ ପାଆନ୍ତି। ତ ବହୁତ ବାସ୍ନା ହେଲାଣି, ମୋ ପାଟିରୁ ଲାଳ ବୋହିଲାଣି। ଆମ ପଡିଶାର ବାସ୍ନା ହେଲଣି ବୋଲି ଶୁଖୁଆ ଭଜା କହିଲଣି। ମୁଁ ଶୁଖୁଆ ଭଜାଟା ପିଆଜ ଆଉ ଲଙ୍କାରେ ଗାର୍ନିଶ୍ କରିଦେଇଛି। ଖାଇବେ, ଆପଣ କହିବେ କେମିତି ଟେଷ୍ଟି ହେଇଛି। ଶୁଖୁଆ ଭଜା